ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାବଦରେ ଯେଉଁ ମୁଲତବୀ ପ୍ରସ୍ତାବ ଆଗତ ହୋଇଥିଲା ଆମେ ତାର ଉତ୍ତର ରଖିଛୁ। ଯେଉଁ ମାନ୍ୟବର ସଭ୍ୟମାନଙ୍କର ଯେଉଁ କାଉନସିଲ୍ ଗଠନ ସେଇ ଗୁରୁତ୍ୱ ସମସ୍ତେ ପ୍ରାୟ ଆମେ ଯେଉଁ ଖୁବ୍ ଶୀଘ୍ର ଯେଉଁ ନୂଆ ମେମ୍ବର ମାନେ ସବୁ ରହିବେ, ମାନ୍ୟବର ବିଧାୟକ ମାନେ ରହିବେ, ମାନ୍ୟବର ସାଂସଦ ରହିବେ, ଏକ୍ସପର୍ଟ ମେମ୍ବର ରହିବେ, ତାକୁ ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରାଯିବ। ଏବଂ ଯେଉଁ ଅନୁଦାନ ସବୁ ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେଉଁ ବଢ଼େଇଛନ୍ତି ଅନୁଦାନ 100 କୋଟି 200 କୋଟି ଯେଉଁ କରାହେଇଛି ସେ ବସିକିରି କାଉନସିଲ୍ରେ ତାଙ୍କର ଡିସାଇଡ୍ କରିବେ କେଉଁ କେଉଁ ପ୍ରୋଜେକ୍ଟ କିଭଳି ଭାବରେ ସେମାନେ ଠିକ୍ ଭାବରେ ନେବେ ଏବଂ ସେ ଅନୁସାରେ ପଶ୍ଚିମ ଓଡ଼ିଶାର କ'ଣ ପ୍ରୋଜେକ୍ଟ ସବୁ ନେଲେ କେଉଁ କେଉଁ ପ୍ରୋଜେକ୍ଟ ନେଲେ ପଶ୍ଚିମ ଓଡ଼ିଶାର ସାମୂହିକ ବିକାଶ ହୋଇପାରିବ ସେଥିପାଇଁ ସେମାନେ ଚେଷ୍ଟିତ ହେବେ। କାଉନସିଲ୍ରେ ସେମାନେ ନିଷ୍ପତ୍ତି ହୁଏ ଏବଂ କାଉନସିଲ୍ ନିଷ୍ପତ୍ତି ହେବ, ତେଣୁ ଆମେ କାଉନସିଲ୍ଟା ଖୁବ୍ ଶୀଘ୍ର ଆମେ ଗଠନ କରିବୁ। ଆମେ ତ ଏବେ ସବୁ ଜିଲ୍ଲାରେ WDC କାର୍ଯ୍ୟକ୍ରମ ଆମର ଯେଉଁମାନେ ସବୁ ଡେପୁଟି ଡାଇରେକ୍ଟର ସବୁ ରହିଛନ୍ତି ଆମର ପ୍ଲାନିଂ ଡିପାର୍ଟମେଣ୍ଟର ସେମାନଙ୍କ ଅଧୀନରେ ଆଉ ଟିକେ ତାକୁ ଅଧିକା କ୍ରିୟାଶୀଳ ଗତିଶୀଳ କରିବା ପାଇଁ ଅଲରେଡ଼ି ଖୋଲା ଆରମ୍ଭ ହେଇ ସରିଲାଣି ଏବଂ ଷ୍ଟାଫ୍ ମଧ୍ୟ ସେଥିପାଇଁ କିଛି ଆମେ ଦେବୁ। WDC ତରଫରୁ ଯେଉଁ କଣ୍ଡିସନ୍ସ ବାବଦରୁ ଆମେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେବୁ ଏବଂ ସେ ତାକୁ ଚଳଚଞ୍ଚଳ ହେବ, କାର୍ଯ୍ୟକ୍ଷମ ହେବ, ତେଣୁକରି ତାକୁ କରାହେଇଛି। ଆଉ ଏଇ ଯେଉଁ କାର୍ଯ୍ୟାଳୟ କଥା ଯେଉଁ ପଶ୍ଚିମାଞ୍ଚଳରେ ଯେଉଁ ମୁଖ୍ୟ କାର୍ଯ୍ୟାଳୟ କଥା ଯେଉଁଟା ଉଠୁଛି ସେଇଟା ଆମେ ବହୁତ ଥର ଚେଷ୍ଟା କରାହେଇଛି, ଅନାନିମସଲି ଗୋଟେ ଆସିପାରୁନାହିଁ ମତ ଯେ ଆମେ କିଭଳି ଭାବରେ WDC ନୂଆ ଏଇ ନୂଆ କାର୍ଯ୍ୟାଳୟ WDC ଏରିଆର ମଧ୍ୟରେ ହେବ। ସେଇଟା ଆସିଲେ ନିଶ୍ଚିତ ଭାବରେ ଯେତେବେଳେ କାଉନସିଲ୍ ଗଠନ ହେବ ଆସିସାରିଲା ପରେ ସେଠି ଯେଉଁଟା ନିଷ୍ପତ୍ତି କରିବେ ସେ ଅନୁସାରେ ସେ କାର୍ଯ୍ୟାଳୟ ଖୋଲାଯିବ। ଗ୍ରାଉଣ୍ଡରେ ଦେଖିବେ ଏମିତି କିଛି ପ୍ରକଳ୍ପ ଅଛି ଯାହା ବର୍ଷ ବିକାଶ ପାଇଁ ହୋଇଥିଲା ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି, ପଡ଼ି ରହିଛି ସେମିତି ଅଧାପନ୍ତରେ ହୋଇକି। ନାଇଁ ମୁଁ ତ ସେଇଟା କହିଲି, ଯେଉଁ ପ୍ରସ୍ତାବ କିଏ ଦିଅନ୍ତି? ପ୍ରସ୍ତାବ ସବୁ ମାନ୍ୟବର ସଭ୍ୟମାନେ ଦିଅନ୍ତି, କାଉନସିଲ୍ର ସଭ୍ୟ ଯେଉଁମାନେ ଥାଆନ୍ତି ସିଏ ଦିଅନ୍ତି, ଯେଉଁମାନେ ସେ ଏରିଆର ବିଧାୟକ ବନ୍ଧୁମାନେ ରହିଛନ୍ତି ସେମାନେ ଦିଅନ୍ତି, ସାଂସଦମାନେ ଦିଅନ୍ତି, ସମସ୍ତଙ୍କର ପ୍ରୟାସରେ ମିଳିତ ଭାବରେ ହିଁ ତାଙ୍କ ପ୍ରସ୍ତାବ ଅନୁସାରେ ହିଁ କାର୍ଯ୍ୟକ୍ରମ ସବୁ ହୁଏ ଏବଂ ଏବେ ମଧ୍ୟ ସେମାନେ ହିଁ ପ୍ରସ୍ତାବ ସବୁ ଦେବେ ଆଉ କାର୍ଯ୍ୟକାରୀ ହେବ। ଯେଉଁଟା ଇନକମ୍ପ୍ଲିଟ୍ ହେଇକି ରହୁଛି ସେ ଦେବେ କମ୍ପ୍ଲିସନ୍ ପାଇଁ, କାର୍ଯ୍ୟକାରୀ ହେବ, ଖୁବ୍ ଶୀଘ୍ର ହେବ। ସାର୍ ସନ୍ତୋଷ ସିଂ ସାଲଜା କହିଲେ ଯେ ଦିଆଯାଇଛି ପ୍ଲାନିଂ କିନ୍ତୁ କାର୍ଯ୍ୟକାରୀ ହେଉନି। ନାଇଁ ଆମେ ସେ କଥା ତ ସେଥିରେ ତ ମୁଁ କେବେ ଏକମତ ହେବି ନାହିଁ, ଯେହେତୁ ମୁଁ ମଧ୍ୟ ଯେତେବେଳେ ଗଠନ ହେଲା WDC ସେବୁଠୁ ମୁଁ ବିଭିନ୍ନ ସମୟରେ ବିଧାୟକ ସମୟରେ ସାଂସଦ ଥିଲା ସମୟରେ ସଭ୍ୟ ରହିଆସିଛି ଏବଂ ତ ଏବେ ବିଭାଗୀୟ ମନ୍ତ୍ରୀ ଅଛି। ସେଭଳି କୌଣସି ଇଏ ନୁହେଁ ଯେଉଁଟା ମାନେ ଏଲିଜିବୁଲ ପ୍ରୋଜେକ୍ଟ ଯିଏ ଦେଇଥିବ ସେଥିରେ ଅନୁମୋଦନ ହେବାର କୌଣସି ଅସୁବିଧା ନାହିଁ, ଅନୁମୋଦନ ନିଶ୍ଚିତ ଭାବରେ ହେବ। ଟିକିଏ ମଝିରେ ଆମର ଯେଉଁ ଚେୟାରମ୍ୟାନ୍ଙ୍କର ଦେହାନ୍ତ ପରେ କିଛି ସମୟ ବିଳମ୍ବ ହୋଇଛି, ଏବେ ଯେଉଁ ଚେୟାରମ୍ୟାନ୍ ଆମର ଦାୟିତ୍ୱ ନେଲା ପରେ ତାକୁ ତ୍ୱରାନ୍ୱିତ କରୁଛନ୍ତି, 1920 ଧରିଛନ୍ତି, 2021 ଧରିବେ ଏବଂ ଅନୁମୋଦନ ହେବ, ସେ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ସେମାନେ ପାଇବେ ସେ ସୁଯୋଗ।